Hello guys, welcome back to my YouTube channel. ଏବେ ମୁଁ ଗାଧେଇକି ପୂଜା କରିକି ଆସିଲି। ଏବେ ମୁଁ ରେଡ଼ି ହେବି କାହିଁକିନା ଆଜି ଆମ ଘରେ ଶ୍ରାଦ୍ଧ ହେଉଛି, ତ ଟିକେ ହାଲକା ଫୁଲକା ରେଡ଼ି ହେଇଯିବା। ହେଲେ ଆପଣମାନେ ଯେତେ ବ୍ୟସ୍ତ ଥିଲେ ବି, ସ୍ପେଶାଲି ମୁଁ ଯେତେ ବ୍ୟସ୍ତ ଥିଲେ ବି ଭଗବାନଙ୍କ ପାଇଁ 2 ମିନିଟ୍ ତ ଟାଇମ୍ ଦେଇପାରିବେ। ଭଗବାନକୁ ଯଦି ଆପଣମାନେ ସକାଳୁ ଉଠି ଭଗବାନଙ୍କୁ ଡାକିବେ ତାହେଲେ ଦେଖିବେ ଆପଣଙ୍କ ଦିନ ନିଶ୍ଚୟ ଭଲ ହେବ। ତ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଏବେ ମୁଁ ରେଡ଼ି ହେବି, ତାପରେ ଦେଖିବେ ଆପଣମାନେ ଆମ ଘରେ ଆଜି କ'ଣ କ'ଣ ହେଉଛି। ଏବେ ମୁଁ ରେଡ଼ି ହେବି। ରେଡ଼ି ହେବା ପାଇଁ ମୁଁ ଘରେ ଥିଲେ କିଛି ବି ମେକଅପ୍ ମୁଁ ୟୁଜ୍ କରେନି, ଖାଲି ଜଷ୍ଟ କ୍ରିମ୍ ଏବଂ ପାଉଡ଼ର ଟିକେ ଓ ଲିପ୍ ବାମ୍ ଟିକେ, ବାସ୍ ହେଇଗଲା। ଏବେ ଆପଣମାନେ ଜାଣିବାକୁ ଚାହିଁବେ, ଦେଖନ୍ତୁ ମୁଁ ଏଇଟା ୟୁଜ୍ କରେ ସବୁଦିନ ମୁଁ ଏଇ ଗୋଟେ ହିଁ ୟୁଜ୍ କରେ। ସକାଳୁ ଉଠି ମୁହଁ ଧୋଇକି ଯେତେବେଳେ ବି ହଉ, ଯେତେବେଳେ ମୁଁ ଯୁଆଡ଼େ ବି ଯାଏ କି ଘରେ ବି ରହିଲେ ମୁଁ ଏଇ କ୍ରିମ୍ଟା ହିଁ ୟୁଜ୍ କରିଥାଏ। ଆପଣମାନେ କ'ଣ କ'ଣ ୟୁଜ୍ କରୁଥିବେ ମୁଁ ଜାଣିନି, ବାକି ମୁଁ ଏଇଟା ହିଁ ୟୁଜ୍ କରିଥାଏ। ଆଉ ମୋ ଭଳି ଆପଣ କେଉଁମାନେ ଏଇଟା ୟୁଜ୍ କରୁଛନ୍ତି ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ମୋର ଅଲମୋଷ୍ଟ ହେଇଗଲା। ତାପରେ ମୁଁ ୟୁଜ୍ କରୁଛି। ଆପଣମାନେ କେଉଁ ପ୍ରକାର ପାଉଡ଼ର ୟୁଜ୍ କରୁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। बस हो गई। देन लिप बाम। रेडी। आपने भिडियो कंटिन्यू करंतु, देखंतु आगକୁ ଆମ ଘରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖନ୍ତୁ ପରିବା କାଟା ଚାଲିଛି। ମୋ ମା ଏଠି ପରିବା କାଟୁଛନ୍ତି, ସେପଟେ 2 ଜଣ ରାନ୍ଧୁଛନ୍ତି। ତାପରେ ମୋ ବଡ଼ ମା ଆଉ ମୋ ଖୁଡ଼ି ପିଠା ବନେଇବାରେ ବ୍ୟସ୍ତ। ତାପରେ ମୋ ଖୁଡ଼ି ପିଠା ସବୁ ଛାଣିଲେ। ଯଦି ଆଜି ଘରେ ଶ୍ରାଦ୍ଧ ହେଉଛି ତ ସମସ୍ତେ ଆସନ୍ତି। ମୋ ବଡ଼ ମା ଖୁଡ଼ି ମାନେ ସମସ୍ତେ ବସି ଏଠି କଥାବାର୍ତ୍ତା ହେଉଛନ୍ତି। ତାପରେ ଏଠି ମୋ ବଡ଼ ବାପା ମୋ ବାପା ବସି କଥାବାର୍ତ୍ତା ହେଉଥିଲେ। ଏଇଟା ହେଉଛନ୍ତି ମୋ ଜେଜେ ବାପାଙ୍କ ଫଟୋ, ତାଙ୍କର ଶ୍ରାଦ୍ଧ ହେଇଥିଲା। ଶ୍ରୀମନ୍ନାରାୟଣାୟ ନମଃ।
Tunggu, tunggu, tunggu,